ଭୂମିକେଶ ରାୟଙ୍କ ଭାଇରାଲ ଅଡିଓ ପ୍ରସଙ୍ଗ ବିଜେଡି ବିଧାୟକ ଭାଗିରଥୀ ସେଠୀଙ୍କ ବିତଣ୍ଡା ଯୁକ୍ତି କହିଲେ ବିଧାୟକମାନେ କ'ଣ କିଛି କହିପାରିବେନି ପୋଲିସ ଅଫିସର ଏମିତି କ'ଣ ପାଇଁ କଲେ ରାଜ୍ୟରେ ବେକାରୀ ସମସ୍ୟା ଓ ଦରଦାମ ବୃଦ୍ଧିର ପ୍ରତିବାଦ ରାଜଧାନୀରେ ଯୁବ କଂଗ୍ରେସର ଜନ ଆକ୍ରୋଶ ସମାବେଶ ବିଧାନସଭା ଘେରାଉ ବେଳେ ପୋଲିସ କଂଗ୍ରେସ କର୍ମୀ ଧସ୍ତାଧସ୍ତି କିଛି ଯୁବକର୍ମୀଙ୍କୁ ଉଠାଇ ନେଲା ପୋଲିସ ନୂଆପଡ଼ା ବ୍ରାହ୍ମଣପଡ଼ା ଗାଁ ସିଲ୍ ଗତକାଲି 33 ପଜିଟିଭ ଚିହ୍ନଟ ପରେ ପ୍ରଶାସନ ପକ୍ଷରୁ ତତ୍ପରତା ଗାଁରେ ପହଞ୍ଚିଲା ଡାକ୍ତରୀ ଟିମ୍ ଚାଲିଛି ଗ୍ରାମବାସୀଙ୍କ ଆଣ୍ଟିଜେନ୍ ଟେଷ୍ଟ 100 ପରେ 200 ଡେଇଁଲା କରୋନା ମିଟର ରାଜ୍ୟରୁ 214 ଆକ୍ରାନ୍ତ ଚିହ୍ନଟ ଆଇଏଲ୍ଏସ୍ ମୁଖ୍ୟ କହିଲେ ଓଡ଼ିଶାରେ ସ୍ଥିତି ଠିକ୍ ଅଛି ୟୁକେ ଷ୍ଟ୍ରେନ୍ ସମ୍ପର୍କରେ କହିଲେ ଡିସେମ୍ବରରେ ହୋଇଥିଲା ଚିହ୍ନଟ ରାଜଧାନୀକୁ କୋଭିଡ ଟେନସନ ଆଜିଠୁ ସବୁ ଶିକ୍ଷାନୁଷ୍ଠାନରେ ହଷ୍ଟେଲ ଯାଞ୍ଚ ଓ ଟେଷ୍ଟିଂ ରେଲୱେ ଷ୍ଟେସନ ଓ ବିମାନ ବନ୍ଦର ପରିଦର୍ଶନ କଲେ ବିଏମ୍ସି କମିଶନର ରେଡ୍ ଫ୍ଲାଗ୍ ରାଜ୍ୟରୁ ଆସିଲେ ହେବ ରାଣ୍ଡମ୍ ଟେଷ୍ଟିଂ ବକେୟା ବିଲ୍କୁ ନେଇ ତୁମୁଳକାଣ୍ଡ ବିଦ୍ୟୁତ ବିଭାଗ କର୍ମଚାରୀ ଏବଂ ଉପଭୋକ୍ତାଙ୍କ ମଧ୍ୟରେ ଗଣ୍ଡଗୋଳ ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ଘଟଣା ଥାନାରେ ଲିଖିତ ଅଭିଯୋଗ ପ୍ରକାଶ ପାଇଲା ଜେଇ ମେନ୍ ରେଜଲ୍ଟ 13 ଛାତ୍ରଛାତ୍ରୀଙ୍କ 100% ରେଜଲ୍ଟ ଓଡ଼ିଶାରୁ ଦେବାଶିଷ ପଣ୍ଡା ଟପର ପରୀକ୍ଷା ଦେଇଥିଲେ 5,90,000 ପିଲା ଏବଂ ତାତିରୁ ନାହିଁ ମୁକ୍ତି ଆସନ୍ତା ସପ୍ତାହେ ଜଳିବ ଓଡ଼ିଶା ବଢ଼ିବ ଖରାର ପ୍ରକୋପ ଅଂଶୁଘାତ ହେବା ନେଇ ସତର୍କ କରାଇଲା ପାଣିପାଗ କେନ୍ଦ୍ର